ಚಿನ್ಮಾಪತ ಚಿನ್ಮಾಪತ ସିଂହଗଡ଼ରେ ମୁଁ ରହୁଥିଲି ସେଠି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି, ସେଠି ପାଣି ବନ୍ଦ କରାଯାଇଛି, ଲାଟ୍ରିନ୍ ଯିବା ପାଇଁ ଯେଉଁ ଦିଲ୍ଲୀ ସରକାର ଯେଉଁ ଲାଟ୍ରିନ୍ର ବ୍ୟବସ୍ଥା କରିଥିଲେ ତାକୁ ମଧ୍ୟ ଫ୍ରୀ ନେଇଯାଇଛି। ତେଣୁ ଆମକୁ ସବୁଠୁ ବଡ଼ ଦୁଃଖର କଥା ହେଲା ଆମ ପାଇଁ ଯେଉଁ ଖାଦ୍ୟ ଆସୁଥିଲା, ଲଙ୍ଗର ବ୍ୟବସ୍ଥା ହେଉଥିଲା, ପଞ୍ଚାୟତମାନେ ଖାଦ୍ୟ ପଠାଉଥିଲେ, ତାକୁ ମଧ୍ୟ ବହୁ ଜାଗାରୁ ମାନେ ସରକାର ବଳପୂର୍ବକ ରଖିଦେଉଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ଗଣତନ୍ତ୍ର ଦେଶରେ ସମସ୍ତଙ୍କର ଗଣତାନ୍ତ୍ରିକ ମାଧ୍ୟମରେ ମାନେ ଇଏ ଅଛି ଯେ ସେମାନେ ବିରୋଧ କରିପାରିବେ, କିନ୍ତୁ ଏ ସରକାର ଚାହୁଁଛି କ'ଣ? ତାନା ସାହି ଶାସନ ପରିଚୟ ଦେଇକି କୃଷକମାନଙ୍କ ସବୁକୁ ବହୁତ ଦିନ ଚାପି ରଖିପାରିବ ନାହିଁ, ନିଶ୍ଚିତ ଭାବେ ତା ସର ଉଠିବ। ବୃଦ୍ଧ ହେଲା 180 କୃଷକ ସାଥିମାନେ ଆମର ଏଇ ଥଣ୍ଡାରେ ଶହୀଦ ହୋଇଛନ୍ତି। ଆପଣମାନେ ଦେଖିଦେବେ ଯେଉଁଭଳି ଭାବରେ ବର୍ଡ଼ର ଉପରେ ଆତଙ୍କବାଦୀକି ସିଲ୍ କରାଯାଏ, ସେହିଭଳି ଭାବରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ସିଲ୍ କରିଛି। ବିଜ୍ଞାନ ଭାବରେ ଯେଉଁ ଆଲୋଚନା ହୁଏ ସେ ଆଲୋଚନା ମଧ୍ୟ ମୁଁ ପାର୍ଟିସିପେଟ୍ କରିଛି। ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କ ପ୍ରତି ଦୁର୍ବ୍ୟବହାର ଦେଖାଉଛି, ସେଥିପାଇଁକି ଶାନ୍ତିପୂର୍ଣ୍ଣ ଭାବରେ ଏକ ପ୍ରତିକୂଳାତ୍ମକ ଭାବରେ 3 ଘଣ୍ଟା ପାଇଁକି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଛି ଯେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ସହିତ ଚାଷୀମାନଙ୍କୁ କିଭଳି ଭାବରେ ପୁଣି ଥରେ ଜନସାଧାରଣ ତାକୁ ସମର୍ଥନ ଦେବେ, ଏବଂ ସବୁ ଜାଗାରେ କିଭଳି ଭାବରେ ଚକା ଯେଉଁ ବନ୍ଦକୁ ସଫଳ କରାଯିବ ସେଥିପାଇଁ ଆମେ ଓଡ଼ିଶା ସହ ସମସ୍ତ ସଂଗଠନ ଅଟୋ ସଂଘଠୁ ବସ୍ ସଂଗଠୁ ଆରମ୍ଭ କରି ସମସ୍ତଙ୍କୁ ନିବେଦନ କରୁଛୁ ଏହି ଚାଷୀର ପେଟ ପାଟଣା ଲଢ଼େଇରେ ସମର୍ଥନ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ କଥା ନେଇକି ଆଜି ଲଢ଼େଇ ଚାଲିଛି ଦିଲ୍ଲୀରେ, ଯେ ଏଇ ଯେଉଁ 3 କଳା କାନୁନ କିଭଳି ଭାବରେ ବାପସ କରାଯିବ, ତାକୁ ରଦ୍ଦ କରାଯିବ, ଏବଂ MSPକୁ କିଭଳି ଭାବରେ ଗ୍ୟାରେଣ୍ଟି କରାଯିବ, ଏହି ଲଢ଼େଇରେ ଭାରତ ସହ ଓଡ଼ିଶା କିଭଳି ସାମିଲ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ଏହି ଚକା ବନ୍ଦ ଡାକରାରେ ଡାକରା ଦେଉଛୁ, ଆହ୍ୱାନ ଦେଉଛୁ, ଏବଂ ଏହି 3 ଘଣ୍ଟା ଡାକରାକୁ ସଫଳ କରିବା, କେନ୍ଦ୍ର ସରକାରକୁ ଚେତାବନ ଦେବା ଯେ ଯଦି ସରକାର ଚାଷୀର କଥା ନ ବୁଝେ ତାହେଲେ ନିଶ୍ଚିନ୍ତ ପକ୍ଷେ ଧମାଧମ ଲଢ଼େଇ ହେବ, ଏ ଲଢ଼େଇ ନିଶ୍ଚିନ୍ତ ସତ୍ୟର ଏହାର ଜିତ। ଅପରାହ୍ନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ 3 ଘଣ୍ଟା ଓଡ଼ିଶାର କେମିତି ପ୍ରାଣୀ ରଖାଯାଇଛି ଓଡ଼ିଶାରେ ସବୁ ଜାଗାରେ ଆମେ ପ୍ରତ୍ୟେକ ସଂଗଠନକୁ ଆହ୍ୱାନ ଦେଉଛୁ। କିଷାନ ମୋର୍ଚ୍ଚା ତରଫରୁ ଜଣେ 40 ଜଣ ଭିତରେ ଗୋଟେ ସକ୍ରିୟ କର୍ମୀ ହିସାବରେ ଆମେ ସମସ୍ତ କୃଷକ ସଂଗଠନ, ମଜୁର ସଂଗଠନ, ଅନ୍ୟାନ୍ୟ ଯେତେ ସରକାରୀ ବେସରକାରୀ ବଡ଼ ରାଜନୈତିକ ସଂଗଠନ ସମସ୍ତଙ୍କୁ ଆମେ ଏହି ବାର୍ତ୍ତା ଦେଉଛୁ ଯେ ପେଟ ପାଟଣା ଲଢ଼େଇରେ 3 ଘଣ୍ଟାର ଯେଉଁ ବନ୍ଦ ଡାକରାରେ ସମସ୍ତେ କିଭଳି ଭାବରେ ସମର୍ଥନ ଦେଇକି ଅଟୋମେଟିକ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବେ।